যেমন x মূল্য ও y মূল্য দিয়ে দিয়েছে। আমি দেখতে পাচ্ছি যেতବେଳେ x মূল্য প্রথমে বলি 12 ରୁ 15 ହେଉଛି ସେତେବେଳେ y ମୂଲ୍ୟ -2 ରୁ 5 ହେଉଛି। ଠିକ ସେଇଭଳି ଭାବରେ ଯେତେବେଳେ x ମୂଲ୍ୟ 15 ରୁ 18 ହେଉଛି ସେତେବେଳେ y ମୂଲ୍ୟ 5 ରୁ 12 ହେଉଛି। ଦ୍ୱିତୀୟ ଟେବୁଲ ଆମେ ଦେଖିପାରୁଥିବା ଯେତେବେଳେ x ମୂଲ୍ୟ 0 ରୁ 1 ହେଉଛି ସେତେବେଳେ y ମୂଲ୍ୟ 1 ରୁ 3 ହେଉଛି। ଯେତେବେଳେ x ମୂଲ୍ୟ 1 ରୁ 2 ହେଉଛି ସେତେବେଳେ y ମୂଲ୍ୟ 3 ରୁ 9 ହେଉଛି। ତେବେ ଏଠାରେ ଆମେ ଦେଖିପାରୁଛୁ y ମୂଲ୍ୟ ବୃଦ୍ଧି ହେଉଛି। ଏହା କୋଉ ପ୍ରକାର ବୃଦ୍ଧି? ଏହା ଏକ ସରଳ ବୃଦ୍ଧି ନା ଘାତୀୟ ବୃଦ୍ଧି? ବର୍ତ୍ତମାନ ଆମେ ପ୍ରଥମ ଟେବୁଲକୁ ଦେଖିବା। ପ୍ରଥମ ଟେବୁଲ x ମୂଲ୍ୟ 12 ରୁ 15 ହେଇଛି, ତାହେଲେ ତାର ମୂଲ୍ୟ କେତେ ପଡୁଛି? ଆମେ ଦେଖିପାରିବା 12 ରେ 3 ମିଶିଲେ କେତେ ମିଳିବ? 15। ତେଣୁ 3 ପଡିଲା। ଯେତେବେଳେ x ମୂଲ୍ୟ ଆମେ କଲେ +3 ହେଉଛି। ତେବେ y ମୂଲ୍ୟ କଣ ହେଉଛି? -2 ରୁ ଆମେ କୋଉଠି ପହଞ୍ଚିଲେ 5 ପହଞ୍ଚିଲେ। ତ -2 ରୁ 5 ପହଞ୍ଚିବା ଆମକୁ କେତେ ମିଶିବାକୁ ପଡିବ? 7। ତାମାନେ y ମୂଲ୍ୟରେ +7 ବୃଦ୍ଧି ହେଉଛି। ଠିକ ସେଇଭଳି ଭାବରେ ପୁଣି ଦେଖିବା x ମୂଲ୍ୟ 15 ରୁ 18 ହେଉଛି ସେତେବେଳେ y ମୂଲ୍ୟ କଣ ହେଉଛି? 5 ରୁ 12 ହେଉଛି, ତାମାନେ କେତେ ପୁଣି ବୃଦ୍ଧି ପାଇଲା? +7। ଠିକ ସେଇଭଳି ଭାବରେ ଯେତେବେଳେ x ମୂଲ୍ୟ 18 ରୁ 21 ହେଉଛି ସେତେବେଳେ y ମୂଲ୍ୟ କେତେ ହେଉଛି? 12 ରୁ 19 +7। ଏଥିରୁ ଆମେ ଦେଖିପାରୁଛନ୍ତି ଯେ x ମୂଲ୍ୟ ଯେତେବେଳେ 3 ବଢୁଛି ସେତେବେଳେ y ମୂଲ୍ୟ 7 ବଢୁଛି। ଏହି ପ୍ରକାର ବୃଦ୍ଧିକୁ ଆମେ ସରଳ ବୃଦ୍ଧି କହିଥାନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ଟେବୁଲକୁ ଯିବା। ଦ୍ୱିତୀୟ ଟେବୁଲ ଆମେ ଦେଖିପାରୁଛନ୍ତି ଯେ x ମୂଲ୍ୟ ଯେତେବେଳେ 0 ରୁ 1 ହେଇଛି ବା 1 ପଡିଛି ସେତେବେଳେ y ମୂଲ୍ୟ କଣ ହେଇଛି? 1 ରୁ 3 ହେଇଛି। ଆମେ ଦେଖିପାରୁଥିବା ଯେ 1 ଆମେ 3 ଗୁଣିଲେ ଆମକୁ 3 ମିଳିବ। ତମେ ଭାବି ପାରିବ ଯେ ଆମେ +2 ବି କରିପାରିବା। 1 ରୁ 2 କରିବା, 1 ରେ ଆମେ 2 ମିଶିଲେ 3 ମିଳିବ। କିନ୍ତୁ 3 ରେ ଯଦି ଆମେ ପୁଣି 2 ମିଶିଲେ ଆମକୁ କେତେ ମିଳିଥାନ୍ତା? 5 ମିଳିଥାନ୍ତା। କିନ୍ତୁ ଏଠି କେତେ ଲେଖା ହେଇଛି? 9। ଏବେ 1 ରୁ 3 କୁ ଯିବା ଆମକୁ କେତେ ମୂଲ୍ୟ କେତେ ବୃଦ୍ଧି ହେଲା? 2 ବୃଦ୍ଧି ହେଲା। 3 ରୁ 9 ରେ 3 ରୁ 9 କୁ ଯିବା ମୂଲ୍ୟ କେତେ ବୃଦ୍ଧି ହେବ? 6 ବୃଦ୍ଧି ହେବ। 9 ରୁ 27 ଯିବା ମୂଲ୍ୟ କେତେ ବୃଦ୍ଧି ହେବ? 27 - 9 = 18 ବୃଦ୍ଧି ହେଉଛି। ତେଣୁ ଏଠି ଆମେ ଦେଖିପାରୁଥିବା ଏଇ ଯୋଉ ବୃଦ୍ଧିଟା ହେଉଛି ଯେମିତି ସବୁ ପ୍ରଥମ ଟେବୁଲ ଦେଖିପାରୁଥିବା y ମୂଲ୍ୟ ସବୁ କ୍ଷେତ୍ରରେ 7 7 ପଡିଥିଲା। ଏଠି ସେମିତି କନଷ୍ଟାଣ୍ଟ ନାହିଁ, ଇଭାଲ୍ୟୁଟି ଚେଞ୍ଜ ହେଉଛି। ମାନେ 1 ରୁ 3 କୁ ଯିବା ଆମେ ପ୍ରଥମେ 2 ବଢୁଛି, 3 ରୁ 6 9 କୁ ଯିବା 6 ବଢୁଛି, 9 ରୁ 27 କୁ ଯିବା 18 ବଢୁଛି। ତେଣୁ ଆମେ ଦେଖିବା ଏଟା ଆମେ ଲକ୍ଷ୍ୟ କରିପାରୁଛନ୍ତି ଯେତେବେଳେ 0 ରୁ 1 ରେ 3 ମୂଲ୍ୟ କେତେ ମିଳିବ? 3 3 ରେ ପୁଣି 3 ମୂଲ୍ୟ କେତେ ମିଳିବ? 9 9 ରେ ପୁଣି 3 ମୂଲ୍ୟ 27 ମିଳିବ। ଓକେ, ତ ଯେତେବେଳେ 0 ରୁ 1 1 ବୃଦ୍ଧି ପାଉଛି ସେତେବେଳେ 1 ରୁ 3 ହେଉଛି ଗୁଣନ 3। ତେବେ ପୁଣି ଠିକ ସେଇଭଳି ଯେତେବେଳେ 1 ରୁ 2 ହେଉଛି ମାନେ ଯେତେବେଳେ x ମୂଲ୍ୟ 1 ବୃଦ୍ଧି ହେଉଛି y ମୂଲ୍ୟ କଣ ହେଉଛି? 3 ଗୁଣ ବଢୁଛି। 3 ରେ 3 ମୂଲ୍ୟ ମିଳିବ 9। ପୁଣି x ମୂଲ୍ୟ ଯେତେବେଳେ 2 ରୁ 3 ହେଉଛି ମାନେ x ମୂଲ୍ୟ ଯେତେବେଳେ 1 ବୃଦ୍ଧି ହେଉଛି y ମୂଲ୍ୟ କଣ ହେଉଛି? 9 ଗୁଣନ 3 that is equal to 27 ହେଉଛି। ଏଠାରେ ଆମେ ଦେଖିପାରୁଛନ୍ତି ଯେ y ର ମୂଲ୍ୟ ମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପରେ 3 ଗୁଣ ବଢି ପଡିଥାଏ। 1 ଗୁଣନ 3 ତାପରେ ପୁଣି ଗୁଣନ 3 ତାପରେ ପୁଣି ଗୁଣନ 3। ତ ଏହି ପ୍ରକାର ବୃଦ୍ଧିକୁ ଆମେ କଣ କହିବା? ଘାତୀୟ